ଆପଣଙ୍କ ଗାଡ଼ି ଟିକେ ପୁରୁଣା ହେଲା ମାତ୍ରେ ଆପଣ ଏବେ ତାକୁ ବଦଳେଇ ନୂଆ ନେଇ ଆସୁଛନ୍ତି, କାହିଁକି ନା ଏବେ ସବୁଆଡ଼େ ଏକ୍ସଚେଞ୍ଜ ଫ୍ୟାସିଲିଟି ରହିଛି। ହେଲେ ଆମେ କଟକ ଅଲିସା ବଜାର ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ଘରେ ଅଛୁ, ଯାହାଙ୍କ ଘରେ 1953 ଆମେ ଗୋଟେ କାର୍ ଦେଖୁଛୁ। ଆପଣ ବର୍ତ୍ତମାନ ଦେଖୁଥିବା ଏଇ କାର୍ଟି ହେଉଛି ହିନ୍ଦୁସ୍ତାନ ମୋଟର୍ସର ଏବଂ ମଡ଼େଲ ହେଉଛି ହିନ୍ଦୁସ୍ତାନ 14 ଏବଂ 1953 ଏ କାର୍ ଯେତେବେଳେ କିଣାଯାଇଥିଲା ଆର ଦାମ୍ ଥିଲା ମାତ୍ର 9,900। ଆମ ସହିତ ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ପୁଅ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା ଏ କାର୍ ବିଷୟରେ, ଏ କାର୍ କେତେ ପୁରୁଣା, ଏ କାର୍କୁ କେତେ ଯତ୍ନ ନେଇ ରଖୁଛନ୍ତି। ଏବଂ ପ୍ରଥମେ ତ ଆପଣଙ୍କୁ ଜାଣିବାକୁ ଚାହିଁବି, ଗାଡ଼ି ପୁରୁଣା ହେଲା ମାତ୍ରେ ଲୋକ ବଦଳି ନୂଆ ନେଇ ଆସନ୍ତି, ପ୍ରାୟ ସମସ୍ତେ ଏହା କରନ୍ତି, ଆପଣ କାହିଁ କରୁନାହାନ୍ତି? ନାଇଁ ନାଇଁ, ମୋ ବାପାଙ୍କ ଗାଡ଼ି ସେ ବାପାଙ୍କ ହାର୍ଟ ଏଇଟା। ବାପା ମୋତେ କହିଥିଲେ ଯାହା କରିବି ଗାଡ଼ି ବିକ୍ରି କରିବୁନି, କେବେ ବିକ୍ରି କରିବୁନି, ଏ ଗାଡ଼ି ମୁଁ ଦରମା ପଇସା କିଣିଛି, ମୁଁ ଚାକିରି କଲି ଦରମା ପଇସା କିଣିଛି, କାରଣ ଏ ଗାଡ଼ି କିଛି ଇଏ ହେବନି, କେବେ ଖରାପ ହେବନି, କେବେ ଇଏ ହେବନି। ଆଉ ମୁଁ 42 ବର୍ଷ ହେଲା ଗାଡ଼ି ଚଲେଇଲି, 1980 ଗାଡ଼ି ଚଲେଇଲି। ମୋ ପାଖରେ ଯେଉଁ ଗାଡ଼ି ଅଛି, ଯେଉଁ ରହିଛି, ପୁରା ଟିପ୍ଟପ୍ ରହିଛି। ଆଉ ଯୁଆଡ଼େ ଯାଏ, ଯୁଆଡ଼େ ଇଏ କରେ, ଗାଡ଼ି ଦେଖିବା ପାଇଁ ଲୋକ ମତେ ଯାଆନ୍ତି। ଆଉ ଏ ଗାଡ଼ି ପାଇଁ ମୁଁ ବହୁତ ଇଏ ଗର୍ବିତ, ମୋ ବାପା ଗାଡ଼ି ଦେଇଛନ୍ତି ମୋତେ, ମୁଁ ବହୁତ ଗର୍ବିତ। ସାର୍ ଏଇ ଗାଡ଼ିରେ ଆପଣ କେଉଁ କେଉଁ ଜାଗାକୁ ଯାଇଛନ୍ତି ଜାଣିବାକୁ ଯାଇଛି? ବାଲେଶ୍ୱର, ବ୍ରହ୍ମପୁର, ପୁରୀ, ଢେଙ୍କାନାଳ, ସବୁଆଡ଼େ ଯାଇଛି, କିଛି ଆଉ ବାକି ନାହିଁ କୁଆଡ଼େ। ଆଚ୍ଛା ସାର୍, ଏଇ ଗାଡ଼ିରେ କ'ଣ କ'ଣ ଫ୍ୟାସିଲିଟି ଅଛି ମୋତେ କହିବେ? ଗାଡ଼ିରେ ଫ୍ୟାସିଲିଟି କିଛି ନାହିଁ, ଏସବୁ ଓରିଜିନାଲ ଅଛି, ଆଉ ଭାରି କମ୍ଫର୍ଟ ଲାଗେ ଗାଡ଼ି। ତା'ପରେ ଏସିଟା ଅଛି, ଗାଡ଼ିରେ ଡୋର୍ ଟିକେ ଖୋଲିବେ ଦେଖିବାକୁ। ସାର୍ ଗାଡ଼ିରେ ଟିକେ ବସିଲେ ଆପଣ? ସାର୍ ସାର୍ ଏ ଗାଡ଼ିର ହର୍ନ ଟିକେ ଆପଣ ଦେବେ କେମିତି ହର୍ନ? ସାର୍ ଗାଡ଼ିର କେଉଁଠି କ'ଣ ସବୁ ରହିଛି ଜିନିଷ ଟିକେ ମୋତେ କୁହନ୍ତୁ ହାତରେ ଦେଖିକି। ସ୍ପିଡ଼ୋମିଟର ଇଏ ଅଛି, ଏଠି ଇଏ ମିଟର ଅଛି, ଏଠି ହେଉଛି ଅଏଲ୍ ମିଟର ଅଛି, ଏଠି ଫୁଏଲ୍ ମିଟର ଅଛି, ଡାଇନାମା ଅଛି, ୱାଚ୍ ଅଛି, ଆଉ ଏଠି ହିଟ୍ ମିଟର ଅଛି, ଏସବୁ ଅଛି। ସାର୍ ଏଇ ଗାଡ଼ି ଯେତେବେଳେ ଆପଣ ରିପ୍ୟାରିଂ କରନ୍ତି କେଉଁ ଜାଗାକୁ ନିଅନ୍ତି? କାହିଁ ନାହିଁ ତ ବହୁତ ପୁରୁଣା ମଡ଼େଲ, ଏବେ ପ୍ରାୟ ବନ୍ଦ ବି ହେଇଗଲାଣି, ଏଇ ଗାଡ଼ି ଆପଣ କେଉଁଠିକି ନିଅନ୍ତି? ନାଇଁ, କୁଆଡ଼େ ନିଏନି, ସବୁ ପିଲାକୁ ଡାକେ, ସବୁ ଯେଉଁ ପୁରୁଣା ମିସ୍ତ୍ରୀର ପିଲା ସବୁ ଅଛନ୍ତି ଡାକେ, ମୁଁ ଘରେ କରେ ଗାଡ଼ି, ଘରେ କେଉଁଠି କେଉଁ ମିସ୍ତ୍ରୀ ଦିଅନି, ମୁଁ ଘରେ ଆସି କରେ। ଠିକ୍ ଅଛି ସାର୍, ଆମେ ଆଉ ଟିକେ ଗାଡ଼ି ବିଷୟରେ ଜାଣିବା, ଆପଣ ଟିକେ ବାହାରକୁ ଆସନ୍ତୁ, ଆମେ ଆଉ ଟିକେ ଗାଡ଼ି ବିଷୟରେ ଜାଣିବା। ସେ ଗାଡ଼ିରେ ଆମେ ଦେଖୁଛୁ, ଗାଡ଼ିର ମଡ଼େଲ ବି ଦେଖୁଛୁ। ସାର୍ ଏଇ ଗାଡ଼ିର ଖାସିୟତ କ'ଣ ରହିଛି? ଗାଡ଼ି କେତେ ପୁରୁଣା, ପ୍ରଥମେ ଗାଡ଼ି କେଉଁଠି ବ୍ୟବହାର ହେଉଥିଲା ଏବଂ ଇଣ୍ଡିଆକୁ କେତେବେଳେ ଆସିଥିଲା, ଏଇସବୁ ତଥ୍ୟ ଆପଣ ବାପା ମଧ୍ୟ ଆପଣ କହିଥିଲେ? ହଁ ହଁ, ଏଇଟା ଲଣ୍ଡନରେ ଆକ୍ଚୁଆଲି ମୋରିସ୍ କମ୍ପାନୀ ଗାଡ଼ି, ସେ ଏଠି ତ ଇଞ୍ଜିନ୍ ବନଉଥିଲା, ସେ ସେଠୁ ଇଞ୍ଜିନ୍ ଆସୁଥିଲା, ଏଠି ହିନ୍ ମଟର ହିନ୍ଦୁସ୍ତାନ ମଟର ଆକୁ କୋଲାବେଶ କରି ଇଏ କରି ବଡ଼ି ତିଆରି କରି ପଠାଉଥିଲା। ଗୋଟେ ଇଏ ଗାଡ଼ି କିଣା ହେଲା କଟକରେ 10 ଗାଡ଼ି ଚାଲୁଥିଲା, 10-8 ଗାଡ଼ି ଗଳି ହେଉଥିଲା କାହା କାହା ଗାଡ଼ି। ଆଉ ବାପା ଏଇଟା ଗାଡ଼ିର ଇଣ୍ଡିକେଟର କେଉଁଠି ରହିଛି? ଇଣ୍ଡିକେଟର ଏଠି ଅଛି, ଏଠି ଗାଡ଼ି ଦେଖେଇ ଦେଉଛି। ସାର୍ ଗାଡ଼ିର ଇଣ୍ଡିକେଟର ଟିକେ ଆପଣ ମୋତେ ଅନ୍ କରି ଦେଖାନ୍ତୁ ଯେ ଗାଡ଼ିର ଇଣ୍ଡିକେଟର କେମିତି କାମ କରୁଛି, ଏମିତି ରହିବ ଗାଡ଼ିରେ ସାର୍ ଇଣ୍ଡିକେଟର? ଆଚ୍ଛା। ସାର୍ ଏବେ ଯେଉଁ ଗାଡ଼ିଟି ଆପଣ ରଖିଛନ୍ତି, ଏଇ ରିସେଣ୍ଟଲି ପିଲାମାନଙ୍କ ସହିତ କିମ୍ବା ଫ୍ୟାମିଲିର ଯେଉଁମାନେ ମେମ୍ବର ଅଛନ୍ତି ସେମାନଙ୍କ ରିଆକ୍ସନ୍ ଗାଡ଼ି ପ୍ରତି କେମିତି ରହିବ? କାରଣ ଆଜିକାଲି ତ ବହୁତ ନୂଆ ଗାଡ଼ି ଆସୁଛି, ନୂଆ ମଡ଼େଲ ଗାଡ଼ି ଆସୁଛି, ନୂଆ ଫିଚର୍ସ ଗାଡ଼ି ଆସୁଛି। ନୂଆ ଗାଡ଼ି ସାଙ୍ଗରେ ଆମର କିଛି ଇଏ ନାହିଁ, ଆମକୁ ଦରକାର ଏଇ ଗାଡ଼ି, ପୁରା ଗାଡ଼ି, ସେ ପିଲାବେଳେ ସଦାବେଳେ ଏଇ ଗାଡ଼ି ଯିବାକୁ ଇଏ କରିଦେ, ଯୁଆଡ଼େ ଯାଏ ଏଇ ଗାଡ଼ି ନେଇକି ଯାଏ। ସାର୍ ଆପଣଙ୍କ ପରବର୍ତ୍ତୀ ପିଢ଼ି ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଗାଡ଼ିକୁ ଏମିତି ରଖିବେ କ୍ରେଜ୍ରେ? ରଖିବେ ତ, ଆମ ଯିଏ ଝିଅ ପଚାରନ୍ତୁ, ଦୁଇ ଝିଅ ଅଛନ୍ତି ପଚାରନ୍ତୁ, ରଖିବେ। ଆପଣ ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ନାତୁଣୀ ହେବେ? ଆଚ୍ଛା, ମୋତେ ଆପଣ କୁହନ୍ତୁ ବର୍ତ୍ତମାନ ସମୟରେ ଗାଡ଼ି କହିଲେ କି ଅଡ଼ି କିଣୁଛି, କି ମର୍ସିଡ଼ିଜ୍ କିଣୁଛି, ଭିନ୍ନ ଭିନ୍ନ ଭେରାଇଟିର ଗାଡ଼ି, ବହୁତ କିଛି ଫ୍ୟାସିଲିଟିଜ୍ ରହିଛି, ମୋତେ ଆପଣ ମୋତେ କୁହନ୍ତୁ ଏଇ ଗାଡ଼ିରେ ଆପଣ ଭଲ କ'ଣ ଲାଗେ? ଏଇ ଗାଡ଼ିର ସ୍ପେଶାଲିଟି ହେଉଛି କମ୍ଫର୍ଟେବିଲିଟି। ମୋତେ ବହୁତ ମାନେ ଅନ୍ୟ ଗାଡ଼ିରେ ବହୁତ ବସିଛି, ବଟ୍ ମୋ ଏଇ ଯେଉଁ ଗାଡ଼ି ଅଛି ମାନେ ମୋ ଡାଡ଼ିଙ୍କର, ଡାଡ଼ିଙ୍କର ତ କହିବିନି, ମୋ ଜେଜେବାପାଙ୍କର, ଆଉ ଡାଡ଼ି ତାକୁ ବହୁତ ମାନେ କେୟାର୍ରେ ନିଜ ପିଲା ମାନେ ଆମକୁ ଯେତିକି ସେ ଇମ୍ପୋର୍ଟାନ୍ସ ଦିଅନ୍ତିନି ତାଠୁ ଅଧିକ ଇମ୍ପୋର୍ଟାନ୍ସ ସେ ଗାଡ଼ିକୁ ଦିଅନ୍ତି। ମାନେ ଆମେ ବି ଯଦି ବି କିଛି କେବେ ପକେଟ୍ ମନି କି କ'ଣ ଯାହା ବି ଇଏ କରୁ, ସିଏ ଏତେ ମାନେ ତାକୁ ଏତେ ଇମ୍ପୋର୍ଟାନ୍ସ ଦିଅନ୍ତିନି, ବଟ୍ ଗାଡ଼ି ପାଇଁ ସିଏ ମାନେ କହିବି ତ ତାଙ୍କ ଜୀବନ ସେଇଟା। ଆଉ ସେ ବହୁତ ସାଙ୍ଗସାଥୀଙ୍କର କେବେ ନୂଆ ଗାଡ଼ି ଦେଖିଲେ, ନୂଆ ଡିଜାଇନ୍ ଦେଖିଲେ, କିମ୍ବା ସାଙ୍ଗସାଥୀ ଆପଣଙ୍କର ଗାଡ଼ି ଦେଖିଲେ କହନ୍ତିନି ଯେ ଓଲ୍ଡ ମଡ଼େଲ ଗାଡ଼ି ବୋଲି? ନାଇଁ ନାଇଁ କହନ୍ତି, ବଟ୍ କୁହନ୍ତି ଯେ ଏତେ ମାନେ ଏତେ ବର୍ଷ ହେଲା କେମିତି ତମେ ଏଇ ଗାଡ଼ି ଏତେ ମେଣ୍ଟେନ୍ କରୁଛ? ମୁଁ କହେ ହଁ ଅବଭିୟସ୍ଲି ସେତିକି ମାନେ କେୟାର୍ ଦରକାର ଯାହା ହେଲେ ବି, ନହେଲେ ଆଜିକାଲି ତ ସମସ୍ତେ ଅଡ଼ି ହେଲା କି ମର୍ସିଡ଼ିଜ୍ ବେଞ୍ଜ ଯେଉଁଟା ବି ମାନେ ନୂଆ ମଡ଼େଲର ଗାଡ଼ି ପ୍ରିଫର୍ କରନ୍ତି,
बट मत कि ये गाड़ी मोर ये गोटे ही फेवरेट गाड़ी आईटा सब मैडम बाबा जदि के गाड़ी दायित्व आपको दि जाए मेंटेन करेंगे गाड़ी को ना ना कष्ट लगे पुराना गाड़ी मेंटेन कर ना मेंटेन तो करा पड़े कारण बापा एत रखिंट बहुत पुराणा गाड़ी को सी एत भल रखी आम चाहबू तक आम कम रखा चाहबू तापर कौन तो मो पु मानते बुझा बुझी कर किंतु सेटा रखा चाहूँ कारण तक बापा रखते एवं बापा मानते बापा भी रखिंट आम चाहूँ से गाड़ा रोहू रही भल मान एत पुराणा गाड़ी कौटे रोनी आजिकल से तार चाहदाटा बेसी पर जहाँ भी आम रियाक्शन नौ समस्त कौन गाड़ी टी से रखिए 1953 गाड़ी तथा से रखिए सांगसाथी सह जा नुआ मॉडल गाड़ी देखुंट गोटे कथ कहपे गोटे मेमोरीज जिते मेमोरीज सब थाए से जिते ओल्ड हेले से नुआ लगुए बर्तन आम जो हिंदुस्तान 14 जो मॉडलटे आम देखुचे 1953 कार एवं ताको अति जत्न सह रखी बापा चलीगले सी जत्न नौकरी परे पुणा पिला से दायित्व देजे कि जिते नुआ कार आसे ये मेमोरीटी को से सब सतेज रखिए गोटे कथा कह बॉलीवुड गोटे फिल्म थी टार्जन द उंडर कार से आम गोटे जिनस देखी कि जितेबाला अजय देवगन गाड़ी टी रखी थे और देहांत होता परवर्त समय पुओ से गाड़ी टी हिं बदल ना शेषे से गाड़ी टी सा कर तेणु किसी भी जिनस जीवन में पुराणा हेल्ला बदल नुआ आने बेस सहज है कौन से पुराणा जिनस सहित जो स्मृति किंबा जो भावाबेग जड़ित थाए साहित्य रखा कि बेस कष्ट आम देखु गोविंद चंद्र साहू के घर पाने जो नाती नातुणी अच्छा से जेहतु ये पुराणा कार्टी को बेस साहित्य रखिंट तेणु निहाती भावे ये बेस सुखप्रद और गोटे सुखद अनुभूति आशा करवा जो मैंने भी ये खबरटे देखुवे ए गोटे कथा आम जाना जे गोविंद चंद्र साहू का परिवार सिना 1953 कार्टी को भल भाव जत्न नहीं साहित्य रखी समस्त पाख योटे मेसेज जा कि आपण जीवन में कौन से पुराणा जिनस जी अच्छी एत सहजे बदलांतु ना कहीं आपणकर स्मृति आप मेमोरी सबकि जड़ित साहित्य रखत पुराणा जिनस खुशी पाए ये खुशी सबुदिन मन रटक कैमेरा पर्सन प्रमोद पाणी सह सौम्य चौधरी कनेक्ट न्यूज। माइलेज